ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ହିନ୍ଦୀ ଟେଲିଭିଜନ ଜଗତରେ ପୁଣି ଶୋକର ଛାୟା ଖେଳିଯାଇଛି। ତେବେ ଆପଣମାନେ ସମସ୍ତେ 80 ଦଶକର ପ୍ରସିଦ୍ଧ ଧାରାବାହିକ ରାମାୟଣ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏବେ ରାମାନନ୍ଦ ସାଗରଙ୍କ ଏହି ରାମାୟଣ ବହୁତ ଲୋକପ୍ରିୟ ହାସଲ କରିଛି। ଏହି ଧାରାବାହିକଟି ପୌରାଣିକ ଗ୍ରନ୍ଥ ରାମାୟଣ ଉପରେ ଆଧାରିତ ଥିଲା ଓ ଏହି ଧାରାବାହିକରେ ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କର ଭୂମିକା ବହୁତ ସୁନ୍ଦର ମଧ୍ୟ ଥିଲା। ହେଲେ ସମୟ ସହିତ ଏହି କଳାକାରମାନେ ବି ବଦଳି ଯାଇଛନ୍ତି। ତେବେ କେତେଜଣ ଏହି ଦୁନିଆରେ ଅଛନ୍ତି ତ ଆଉ କେତେଜଣ ଏ ଦୁନିଆରେ ନାହାନ୍ତି। ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ କି ରାମାୟଣ ଧାରାବାହିକରେ ରାବଣ ଆଉ ଏ ଦୁନିଆରେ ନାହାନ୍ତି। ଏବେ ରାବଣ ଭୂମିକା ପ୍ରଦର୍ଶନ କରିଥିବା କଳାକାରଙ୍କ ନାମ ହେଉଛି ଅରବିନ୍ଦ ତ୍ରିବେଦୀ। ତେବେ ଅରବିନ୍ଦ ଏହି ଧାରାବାହିକରେ ରାବଣର ସୁନ୍ଦର ଭୂମିକା ପ୍ରଦର୍ଶନ କରି ଲୋକମାନଙ୍କ ମନକୁ ଜିତିଥିଲେ। ରାମାୟଣ ବ୍ୟତୀତ ଅରବିନ୍ଦ 250ରୁ ଅଧିକ ଗୁଜୁରାତି ଟିଭି ସିରିଏଲରେ କାମ କରିଛନ୍ତି। ତେବେ ପରଦାରେ ସେ ରାବଣ ଭୂମିକାରେ ନଜର ଆସିଥିଲେ ମଧ୍ୟ ବାସ୍ତବରେ ସେ ରାମଙ୍କ ଭକ୍ତ। ତେବେ ପ୍ରଥମେ ଏହି ରାବଣ ଭୂମିକା ପାଇଁ ବଲିଉଡର ଅଭିନେତା ଅମରେଶ ପୁରୀଙ୍କୁ ସିଲେକ୍ଟ କରାଯାଇଥିଲା। ହେଲେ ଫ୍ରେଣ୍ଡସ୍, ଅରବିନ୍ଦଙ୍କୁ ଦେଖିଲା ପରେ ରାବଣ ପାଇଁ ତାଙ୍କୁ ସିଲେକ୍ଟ କରାଗଲା। ତେବେ ରାବଣ ଭୂମିକାରେ ତାଙ୍କୁ ରେଡି ହେବା ପାଇଁ ତାଙ୍କୁ 5 ଘଣ୍ଟା ସମୟ ଲାଗୁଥିଲା। ଆଉ ଫ୍ରେଣ୍ଡସ୍, ତାଙ୍କ ମୁକୁଟର ଓଜନ ଥିଲା 10 କେଜି। ସେ ବାସ୍ତବ ଜୀବନରେ ରାମ ଓ ଶିବଙ୍କର ଭକ୍ତ ଥିଲେ। ହେଲେ ସୁଟିଂ ସମୟରେ ନିଜ ଭଗବାନଙ୍କୁ ଓଲଟା ପାଲଟା ଶବ୍ଦ କହିବା ତାଙ୍କ ମନରେ କଷ୍ଟ ଦେଉଥିଲା। ତେବେ ଏଥିପାଇଁ ସେ ପୁରା ଦିନ ଉପବାସ ରହୁଥିଲେ ଓ ଫ୍ରେଣ୍ଡ, ସୁଟିଂ ଶେଷ ହେବା ପରେ ସେ ରାମ ଓ ଶିବଙ୍କୁ ପୂଜା କରିଥିଲେ। ହେଲେ ସୁଟିଂ ପରେ ସେ ବହୁତ କାନ୍ଦୁଥିଲେ, କାରଣ ଭଗବାନଙ୍କ ବିରୋଧରେ ଏହିସବୁ ଶବ୍ଦ ବ୍ୟବହାର କରିବା ତାଙ୍କୁ ବହୁତ କଷ୍ଟ ଦେଇଥିଲା। ହୁଏତ ଆଜି ଅରବିନ୍ଦ ଏ ଦୁନିଆରେ ନାହାନ୍ତି, ହେଲେ ତାଙ୍କର ରାବଣ ଭୂମିକାକୁ କେହି ବି ମୋଟେ ମନରୁ କାଢ଼ିପାରିବେ ନାହିଁ। ଫ୍ରେଣ୍ଡ, ସେ ଏହି ଗତ ମଙ୍ଗଳବାର ଦିନ ହାର୍ଟ ଆଟାକରେ 82 ବୟସରେ ସେ ମୃତ୍ୟୁବରଣ କରିଥିଲେ। ତେବେ ଅରବିନ୍ଦଙ୍କ ମୃତ୍ୟୁ ପରେ ହିନ୍ଦୀ ଟେଲିଭିଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ହେଲେ ଆପଣମାନଙ୍କୁ ରାମାୟଣ ଧାରାବାହିକରେ ରାବଣଙ୍କର ଭୂମିକା କେମିତି ଲାଗେ, ଆମକୁ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।